ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଅତ୍ରବନ୍ଧନ ଏକ ନୂଆ ଏପିସୋଡ଼କୁ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଅତ୍ରବନ୍ଧନ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ ଯେ ତ୍ରିନାଲି କହିବେ ଯେ ଧର୍ମ ସପକ୍ଷରେ ଲଢ଼ିଲେ କରେ ଆଉ ତାକୁ କେବେ କେହି ହରାଇ ପାରନ୍ତି ନାହିଁ, ଆଉ ତାକୁ କେହି ଅଟକାଇ ମଧ୍ୟ ପାରନ୍ତି ନାହିଁ। ଗୁଣ୍ଡାମାନେ କହିବେ, ତୁମେ ଆମକୁ ହରାଇବା ପାଇଁ ଆସିଛ, ଆଜି ତୁମମାନଙ୍କୁ ଆମେ ଜୀବନରୁ ଶେଷ କରିଦେବୁ, ଉପରେ ଯାଇ ତାରା ଗଣିବ ତୁମେମାନେ। ଠିକ୍ ଏତିକି ସମୟରେ ପୋଲିସ ସାଇରନ୍ ଶୁଭିବ, ଗୁଣ୍ଡାମାନେ ସବୁ ଛାନିଆ ହୋଇଯିବେ। ଗୁଣ୍ଡାମାନେ କହିବେ, ତାହେଲେ ତୁମେମାନେ ପୋଲିସକୁ କଲ୍ କରିଦେଇଛ, ତୁମେମାନେ ଆମ ସହିତ ଗେମ୍ ଖେଳି ଦେଇଛ, ଏହାର ଫଳସ୍ୱରୂପ ତୁମମାନଙ୍କୁ ଭୋଗିବା ପାଇଁ ପଡ଼ିବ। ଆଜି କେହି ବି ବଞ୍ଚିବେନି, ସମସ୍ତଙ୍କୁ ବାନ୍ଧିଦିଅ, ଆଜି ଏମାନଙ୍କୁ ମୁଁ ଆମ ଅସଲ ରୂପ ଦେଖେଇବି। ଅନ୍ୟ ଜଣ ଟେରରିଷ୍ଟ କହିବେ, ଏମାନଙ୍କୁ ରଖିଲେ ଏଠି ବିପଦ, କେଉଁ ସମୟରେ ବି ପୋଲିସ ଏଠାରେ ଆସି ପହଞ୍ଚିଯିବ, ଆମେ ଏମାନଙ୍କୁ ଶୀଘ୍ର ନେଇ ଆମ ଆଡ଼୍ଡାକୁ ଚାଲିଯିବା। ଗୁଣ୍ଡାମାନଙ୍କର ସର୍ଦ୍ଦାର କହିବେ, ହଁ ଶୀଘ୍ର ଚାଲ, ଶୀଘ୍ର ଏ ସମସ୍ତଙ୍କୁ ବସ୍ ଭିତରେ ଭର୍ତ୍ତି କର। ତ୍ରିନାଲି ସହିତ ରାନୀ, ପଣ୍ଡିତ ଏବଂ ଅନ୍ୟାନ୍ୟ ସ୍ତ୍ରୀ ଲୋକମାନେ କୁ ଗୁଣ୍ଡାମାନେ ବସ୍ ଭିତରେ ଭର୍ତ୍ତି କରିବେ ଏବଂ ସେଠାରୁ ନେଇଯିବେ। ତ ଏପଟେ ତେଜସ୍ ଆଉ ରାଜ ମନ୍ଦିରରେ ପହଞ୍ଚିବେ, ଆଉ ସେମାନେ ରାଣୀ ଆଉ ତ୍ରିନାଲିକୁ ଗୁଣ୍ଡାମାନେ ଯେ ବସ୍କୁ ଭିତରକୁ ନେଇକି ଯାଉଥିବେ ସେହି ସମୟରେ ଦେଖିବେ ଏବଂ ସେମାନେ ମଧ୍ୟ ସେ ବସ୍କୁ ଫଲୋ କରିବେ। ଏବଂ ତ୍ରିନାଲି କହିବେ, ଭକ୍ତ ଭଗବାନଙ୍କର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ, ଯାହାକି ହେଉଛି ଅତୁଟ ବନ୍ଧନ। ଭଗବାନ ନିଶ୍ଚୟ ଯାହାକୁ ହେଲେ ଆମମାନଙ୍କୁ ବଞ୍ଚାଇବା ପାଇଁ ପଠାଇବେ। ଗୁଣ୍ଡାମାନେ କହିବେ, କେଉଁ ଭଗବାନ, ଦେଖିବା ଆଜି ତୁମକୁ କିଏ ବଞ୍ଚାଇବ। ଏପଟେ ରାଜ କହିବେ, ତେଜସ୍ ସେଠି ତ ବହୁତ ଟେରରିଷ୍ଟ ଥିବେ, ତ ଆମେ ଦୁଇ ଜଣ ସେଠି ଏକା ସେମାନଙ୍କ ସହ କେମିତି ଲଢ଼େଇ କରିବା, ଆମେ ଏବେ କ'ଣ କରିବା? ତେଜସ୍ କହିବେ, ଆମେ କିଛି ଗୋଟେ ପ୍ଲାନ୍ କରିବା ଯାହାଦ୍ୱାରା ଆମେ ସେମାନଙ୍କୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବା। ତା ପୂର୍ବରୁ ଆମେ ତ୍ରିନାଲି ଆମକୁ ସେଇ ବସ୍ ପାଖରେ ପହଞ୍ଚିବା ପାଇଁ ପଡ଼ିବ। ତ୍ରିନାଲି ତାଙ୍କୁ ବସ୍ର ଝରକା ବାଟେ ଦେଖିନେବେ ଆଉ କହିବେ, ତେଜସ୍ ତୁମେ ଏଠି କ'ଣ ପାଇଁ ଆସିଲ, ଏଠି ତୁମର ଜୀବନ ପ୍ରତି ବହୁତ କ୍ଷତି ଅଛି, ଏଠି ବହୁତ ଜଣ ଟେରରିଷ୍ଟ ଅଛନ୍ତି, ତୁମେ ଶୀଘ୍ର ଏଠୁ ଚାଲିଯାଅ। କ'ଣ ହେଲା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।